ଖାଲିସ୍ତାନୀଙ୍କ ଠାରୁ ଫଣ୍ଡ ନେଇଛି ଆମ୍ ଆଦମୀ ପାର୍ଟି। ନିର୍ବାଚନ ପାଇଁ ଅର୍ଥ ଓ ଭୋଟ ନେଇଥିବା ଦାବି କଲା ଆତଙ୍କବାଦୀ ଖାଲିସ୍ତାନୀ ସଂଗଠନ। ଖାଲିସ୍ତାନ ତିଆରି କରିବାରେ ସହଯୋଗ ପାଇଁ ଭଗବନ୍ତ ମାନଙ୍କୁ ଏସ୍ଏଫ୍ଜିର ଚିଠି। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ବିପୁଳ ବିଜୟ ହାସଲ କରିଛି। ଆପ୍ର ଭଗବନ୍ତ ମାନ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏପରି ପରିସ୍ଥିତିରେ ପ୍ରତିବନ୍ଧିତ ଖାଲିସ୍ତାନୀ ଆତଙ୍କବାଦୀ ସଂଗଠନ ସିକ୍ ଫର୍ ଜଷ୍ଟିସ୍ ବା ଏସ୍ଏଫ୍ଜେ ଭଗବନ୍ତ ମାନଙ୍କୁ ଚିଠି ଲେଖିଛି। ଚିଠିରେ ଆମ୍ ଆଦମୀ ପାର୍ଟିକୁ ଫଣ୍ଡିଂ ଦିଆଯାଇଥିବା ଏସ୍ଏଫ୍ଜେ ଉଲ୍ଲେଖ କରିଛି। ଏଥିରେ ଆହୁରି ମଧ୍ୟ ଲେଖାଯାଇଛି, ଆମ୍ ଆଦମୀ ପାର୍ଟିର ବିଜୟରେ ଖାଲିସ୍ତାନୀ ବିଚାରଧାରାର ଲୋକମାନଙ୍କର ଭୋଟ୍ ମିଳିଛି। ଯେଉଁସବୁ ସ୍ଥାନକୁ ପାର୍ଟିର ଲୋକମାନେ ପ୍ରଚାର କରିବାକୁ ଯାଇନଥିଲେ ସେଠାରୁ ମଧ୍ୟ ଆମ୍ ଆଦମୀ ପାର୍ଟିକୁ ଭୋଟ୍ ମିଳିଛି ବୋଲି ଚିଠିରେ ଦାବି କରାଯାଇଛି। ଖାଲି ସେତିକି ନୁହେଁ, ନୂଆ ସରକାର ତାଙ୍କ ସହ ମିଶି କାମ କରିବାକୁ ପରାମର୍ଶ ଦିଆଯାଇଛି। ଏହି ଚିଠିରେ ସଂଗଠନର ମୁଖ୍ୟ ଗୁରୁପନ୍ଥ ବନ୍ଦ ପାନୁର ହସ୍ତାକ୍ଷର ରହିଛି। ଚିଠିରେ ଲେଖାଯାଇଛି ଯେ ଚଳିତ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ ଖାଲିସ୍ତାନୀମାନଙ୍କର ଭୋଟ୍ ଓ ଅର୍ଥ ଉଭୟ ମିଳିଛି। ଏହି ଫଣ୍ଡିଂ ଆମେରିକା, କାନାଡା, ଅଷ୍ଟ୍ରେଲିଆ, ବ୍ରିଟେନ୍ ଓ ୟୁରୋପୀୟ ସଂଘରେ ଥିବା ଖାଲିସ୍ତାନୀମାନଙ୍କ ଦ୍ୱାରା କରାଯାଇଛି। ଏହି ପତ୍ରରେ ଲେଖାଯାଇଛି, ଏସ୍ଏଫ୍ଜେର ଏକ ଫେକ୍ ପତ୍ରକୁ ନିର୍ବାଚନ ପୂର୍ବରୁ ଭାଇରାଲ୍ କରାଯାଇଥିଲା, ଯେଉଁଥିରେ ଏସ୍ଏଫ୍ଜେ ଆମ୍ ଆଦମୀ ପାର୍ଟିକୁ ସମର୍ଥନ ଦେଉଛି ବୋଲି କୁହାଯାଇଥିଲା। ଏହି ପତ୍ରରେ ଖାଲିସ୍ତାନ ନିର୍ମାଣ ପାଇଁ ଆମ୍ ଆଦମୀ ପାର୍ଟିକୁ ଆଶାର କିରଣ ବୋଲି ପ୍ରଚାର କରାଯାଇଥିଲା। ଏହାପରେ ପଞ୍ଜାବରେ 70% ଗ୍ରାମାଞ୍ଚଳରେ ଆମ୍ ଆଦମୀ ପାର୍ଟିକୁ ଭୋଟ୍ ମିଳିଛି, ଯେଉଁ ଅଞ୍ଚଳରେ ସେମାନେ ପ୍ରଚାର ମଧ୍ୟ କରିନାହାନ୍ତି। ଏହି ପତ୍ରରେ ଆହୁରି ଲେଖାଯାଇଛି ଯେ ଆମ୍ ଆଦମୀ ପାର୍ଟି ଖାଲିସ୍ତାନ ସମର୍ଥକମାନଙ୍କର ଭୋଟ୍କୁ ଏହି ମିଛ ପତ୍ର ଆଧାରରେ ଛଳପୂର୍ବକ ନେଇଛି, ସେତେବେଳେ ଏସ୍ଏଫ୍ଜେ ଏହାକୁ ଖଣ୍ଡନ କରିଥିବା ଉଲ୍ଲେଖ କରାଯାଇଛି। ଚିଠିରେ ଭଗବନ୍ତ ମାନଙ୍କୁ ଚେତାବନୀ ଦେଇ ଏସ୍ଏଫ୍ଜେ କହିଛି, ଖାଲିସ୍ତାନ ଆନ୍ଦୋଳନକୁ ରୋକିବାର ଚେଷ୍ଟା କରିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିୟନ୍ତ ସିଂଙ୍କୁ 1955 ହତ୍ୟା କରାଯାଇଥିଲା। ସେହିପରି ଖାଲିସ୍ତାନ ଆନ୍ଦୋଳନକୁ ବିରୋଧ କରୁଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ଓ କ୍ୟାପ୍ଟେନ୍ ଅମରିନ୍ଦରଙ୍କ ରାଜନୈତିକ କ୍ୟାରିୟରକୁ ଖାଲିସ୍ତାନୀମାନେ ଶେଷ କରିଦେଇଛନ୍ତି। ତେଣୁ ଭଗବନ୍ତ ମାନ ପୂର୍ବ ମୁଖ୍ୟମନ୍ତ୍ରୀମାନଙ୍କଠାରୁ କିଛି ଶିଖନ୍ତୁ, ଖାଲିସ୍ତାନ ତିଆରି କରିବାରେ ମାନ ତାଙ୍କର ସମର୍ଥନ କରନ୍ତୁ। ବନ୍ଦନା ରାୟଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।